ଓଲଟା ସଳଖ କରିକି ଏପର୍ଯ୍ୟନ୍ତ ଠିଆ ହୋଇପାରିନାହାନ୍ତି। ସେ ସମୟରେ ରାଜ୍ୟର ସବୁ ବର୍ଗର ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ରାଜ୍ୟ ସରକାର ସହାୟତାରେ ORC ପାହାର ପରେ ପାହାର ବସେଇ ଚାଲିଛି। ଛଅ ସାତ ମାସ ତଳେ 20 ପଇସା ବଢ଼ିଥିଲେ, ଏବେ ପୁଣି 30 ପଇସା ବଢ଼ିଛନ୍ତି। ଭୁବନେଶ୍ୱର ଏପରି ଗୋଟିଏ ସହର ଯେଉଁ ସହରରେ କ'ଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମର ଗରିବ ଲୋକଙ୍କ ସଂଖ୍ୟା, ନିମ୍ନ ମଧ୍ୟବିତ୍ତମାନଙ୍କର ସଂଖ୍ୟା ଆପଣମାନେ ଭଲକି ଜାଣିଥିବେ, ଏହା ପ୍ରାୟ 85 ଭାଗରୁ ଅଧିକ। ସେମାନଙ୍କ ଉପରେ ଏଇ ଯେଉଁ ବୋଝ ଲଦି ଦିଆହେଉଛି, ଏହା କେତେ କଷ୍ଟସାଧ୍ୟ ଜନସାଧାରଣଙ୍କୁ ଆପଣମାନେ ବିଚାର କରନ୍ତୁ। ସରକାର ହୁଅନ୍ତୁ ବା ଏ ବିତରକ କମ୍ପାନୀମାନେ ହୁଅନ୍ତୁ, ଏବଂ ସରକାର ଏ ବିତରକ କମ୍ପାନୀମାନଙ୍କ ଉପରେ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ହରାଇଛନ୍ତି, କିମ୍ବା କୌଣସି ସ୍ୱାର୍ଥ ସହିତ ପକ୍ଷଭୁକ୍ତ ସରକାର ହୋଇଛନ୍ତି, ଏବଂ ଏ ଲୋକ ବିରୋଧୀ ନିଷ୍ପତ୍ତି ସବୁ ଗୋଟେ ପରେ ଗୋଟେ ନେଉଛନ୍ତି। ମନେ ହେଉଛି ଆମମାନଙ୍କର, ଆମ କଞ୍ଜ୍ୟୁମରମାନଙ୍କର, ଯେ ସରକାର ଏ ବିତରକ କମ୍ପାନୀମାନଙ୍କୁ ଲାଭ ଦେଇ ଦଳୀୟ ପାଣ୍ଠି ଆଦାୟ କରୁଛନ୍ତି ବା ନିଜ ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି କରୁଛନ୍ତି, କିନ୍ତୁ ଅଲଟିମେଟଲି କଞ୍ଜ୍ୟୁମର୍ସମାନେ ହୀନସ୍ଥ ହେଉଛନ୍ତି। କୁହାଯାଉଛି ORC ହେଉଛି ଗୋଟେ କ୍ୱାସି ଜୁଡିସିଆରି ସଂସ୍ଥା, କିନ୍ତୁ ସରକାର ତ ଏଇ ORC କି ହାତ ବାର୍ଷିକ କରିକି ସବୁବେଳେ ବିଦ୍ୟୁତ ଶୁଳ୍କ ବଢ଼େଇବାରେ ଲାଗିଛନ୍ତି, ଏବଂ ORC ଏବଂ ସରକାର ମିଳିତ ଭାବରେ ଲୋକମାନଙ୍କୁ ବିଦ୍ୟୁତ ଶୁଳ୍କ ବଢ଼େଇ ଲୋକମାନଙ୍କୁ ବଢ଼ଉଛନ୍ତି, ଏବଂ ନିଜର ଯେଉଁ ଅପାରଗତା ଅଛି ବିଦ୍ୟୁତ କମ୍ପାନୀ ହେଉ ବା ସରକାରଙ୍କର ଯେଉଁ ଅପାରଗତା ଅଛି ସେ ଅପାରଗତାକୁ ଘୋଡ଼ଉଛନ୍ତି। କୃଷି ପାଇଁ ବା BPL ପରିବାର ପାଇଁ ଯେଉଁ ଶୁଳ୍କ ବୃଦ୍ଧି ନ ହେବା ସରକାରଙ୍କର ଅନ୍ୟ ଏକ ପ୍ରତାରଣା। ଏବେ ଦୃଷ୍ଟାନ୍ତ ଆସିଛି କଳାହାଣ୍ଡି ଜିଲ୍ଲା ଏବଂ ବିଭିନ୍ନ ଜିଲ୍ଲାରେ, ପ୍ରଥମେ ଗୋଟିଏ ଗୋଟିଏ 500 ଟଙ୍କାର ବଲ୍ ଦେଇକି ତାକୁ ବିଦ୍ୟୁତ ଶୁଳ୍କ ପଡ଼ିବନି ବୋଲି କୁହାଯାଇଥିଲା। 5 ମାସରେ 500 ଟଙ୍କା ଯେତେବେଳେ ବଲ୍ଟି କିଣିଲେ, ବର୍ତ୍ତମାନ ଶୁଣାଯାଉଛି ତାକୁ 1200 ଟଙ୍କା ଲେଖା ବିଲ୍ ପଠେଇଲେ, 12,000 ଟଙ୍କାର ବିଲ୍ ପଠେଇଲେ। ମିଟର ଲଗାହେଇଛି, କୁହାହେଉଛି କ'ଣ ନା ମିଟରଟା ଡିଫେକ୍ଟିଭ ପରସେଣ୍ଟ ହେଉଛି, ହାଇଡ୍ରୋଇଲେକ୍ଟ୍ରିସିଟି ଆମର ଉତ୍ପାଦନ ହେଉଛି, ଆମେ ଯାହା ଖର୍ଚ୍ଚ କରୁଛେ ତାର 40 ଭାଗ ଆମେ ଜଳ ବିଦ୍ୟୁତକୁ ଆଣିପାରୁ, ଏକଦମ ଠିକ। ଏବଂ ତାର ପ୍ରାଇସ୍ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଳ ବିଦ୍ୟୁତର ୟୁନିଟ୍ ପିଛା ଖର୍ଚ୍ଚ ହେଉଛି କିଣୁଛନ୍ତି 90 ପଇସା, ମାତ୍ର 90 ପଇସା ହେଉଛି ୟୁନିଟ୍ କଷ୍ଟ। ଆପଣ ଦେଖନ୍ତୁ, ସମସ୍ତଙ୍କ ଆଗରେ କହିଦେବେ, ଟିକେ କହିଦେଉଛି, ଆପଣ ସାତ ବେଳେ ତ 70 ପଇସା ଥିଲା, ତାହା ବଢ଼ିଯାଇଛି। ହୀରାକୁଦରୁ ୟୁନିଟ୍ ପିଛା 131.86 ୟୁନିଟ୍ ପିଛା କିଣାଯାଉଛି। ଯଦି ଚିପିଲି ମାରୁ ଦେଖିବେ 76 ପଇସା କିଣାଯାଉଛି ୟୁନିଟ୍ ପିଛା, ରେଙ୍ଗାଲିରୁ 128 ପଇସା କିଣାଯାଉଛି, 78 ପଇସାରେ କିଣାଯାଉଛି ଅଗରତଲାରୁ, ବାଲିମେଳାରୁ 62 ପଇସା, ଏବଂ ଏଥିରୁ ଇନ୍ଦ୍ରାବତୀରୁ ୟୁନିଟ୍ ପିଛା 90 ପଇସା, ମାଛକୁଣ୍ଡରୁ 62 ପଇସା। ଏ ସମୁଦାୟକୁ ଯଦି ଦେଖିବା, ହାଇଡ୍ରୋ ଇଲେକ୍ଟ୍ରିକ୍ର 40% ଯେଉଁ କିଣାଯାଉଛି
ତା ମାତ୍ର 90 ପଇସା ୟୁନିଟ୍ ଖର୍ଚ୍ଚ। ଆଉ ଅନ୍ୟାନ୍ୟ ଖର୍ଚ୍ଚ ଭିତରେ ଯେଉଁ ଦୁଇଟା ଖର୍ଚ୍ଚ ବିଶେଷ ଭାବରେ 1050 ୟୁନିଟ୍ ମେଗାୱାଟ କିଣାଯାଉଛି ଆଇପିପିରୁ, ଆଇପିପି ମାନେ ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ଲାଣ୍ଟରୁ, ଏବଂ ଆପଣଙ୍କୁ ସେଟା 2.30 ପଇସାରେ କିଣାଯାଉଛି। ୟୁନିଟ୍ ପିଛା 358 ପଇସାରେ କେନ୍ଦ୍ରୀୟ ଗ୍ରିଡ଼ରୁ କିଣାଯାଉଛି, ଏବଂ ଏଥିରୁ ୟୁନିଟ୍ ପିଛା 4 ଟଙ୍କା ହାରରେ ଆମେ ପାଉଛୁ ସୋଲାର କମ୍ୟୁନିଟିଟା। ସୋଲାର ଏନର୍ଜି 2.80 ଟଙ୍କା 2.20 ଟଙ୍କା କିନ୍ତୁ ବର୍ତ୍ତମାନ ସୁଦ୍ଧା ଥିଲା 4 ଟଙ୍କା। ଏସବୁ ମିଶିଲେ 3 ଟଙ୍କା ୟୁନିଟ୍ ପିଛା ଆମେ କିଣୁଛୁ, ଅଥଚ ଉପଭୋକ୍ତାଙ୍କୁ ବିକ୍ରି କରୁଛୁ ୟୁନିଟ୍ ପିଛା 6.20 ପଇସା। ଆମେ ରଖନ୍ତୁ ଆଜି ଦିନରେ ଯେଉଁ ବଢ଼ିଲା ୟୁନିଟ୍ ପିଛା 6.20 ପଇସା ହେଇଯାଇଛି ଆମର ୟୁନିଟ୍ ପିଛା। ମୁଁ ବୁଝିପାରୁନି କୌଣସି ବେପାରୀ ଟଙ୍କାଟିଏ କିଣିକିରି ଲୋକଙ୍କୁ 2 ଟଙ୍କାରୁ ଉର୍ଦ୍ଧ ବା 100% ଅଧିକ ବିକ୍ରି କରେ ନାହିଁ। ଯେ ସବୁଠାରୁ ବଡ଼ ବେପାରୀ ଆମ ସରକାର ଆମ ଓଡ଼ିଆ। ସେଇଥିପାଇଁ କଂଗ୍ରେସ ଦଳ ତରଫରୁ ଆଜି ସଭାପତି ଯେଉଁ ଘୋଷଣା କରିଛନ୍ତି ଏହାକୁ ଯଦି ପ୍ରତ୍ୟାହାର ନ କରାଯାଏ, ଆକୁ ଯଦି ଏ ସମ୍ପର୍କରେ ଯଦି କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ ନ କରାଯାଏ, ହାଇକୋର୍ଟରେ କେସ୍ କରି ପକାଇବା ପାଇଁ କାହିଁକି କାହିଁକି କହୁଛି ସଭାପତି କହିସାରିଛନ୍ତି ଯେ ଆମର ନିଜେ ସରକାରଙ୍କ ଉପରେ 2200 କୋଟି ଟଙ୍କା ବାକି ରହିଛି। ବିଧାନସଭାରେ ଏବେ ଯେଉଁ ଆନ୍ସର ଆସିଥିଲା 2200 କୋଟି ଟଙ୍କା ବାକି ରହିଛି ସରକାରଟା ଅର୍ଥ ସବୁଠାରୁ ବଡ଼ ଉପଭୋକ୍ତା ହେଉଛନ୍ତି ନିଜେ ସରକାର। ସରକାର ଆଶା କରିବୁ ନିଶ୍ଚୟ କୋର୍ଟକୁ ଯାଇକି ହାଇକୋର୍ଟକୁ ଯାଇକି ଆକୁ ବନ୍ଦ କରିବେ, ଆ ବିରୁଦ୍ଧରେ ଷ୍ଟେ ଆଣିବେ, ଆକୁ ତା ନ କଲେ ତାଙ୍କର ଯାହା ସଭାପତି ଆମର ଯାହା ଅନୁମାନ ତାହା ହିଁ ପ୍ରମାଣିତ ହେବ ଯେ ସରକାରଙ୍କ ସାଲିସରେ ଓଆର୍ସି ଏ ଦର ବଢ଼େଇଛି। ଏ କଥାଟା ହେଉଛି ସ୍ପଷ୍ଟ, ଏବଂ ଆମ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରେ ଘୋଷଣା ହେବ। ମୁଁ ଆପଣଙ୍କୁ ରେଟ୍ ଯାହା ଆପଣଙ୍କୁ କହିଦେଲି ହାଇଡ୍ରୋଲିକ୍ ସିଷ୍ଟର ଏବଂ ଆଇସିପିର ଏସବୁ ରେଟ୍ ଆପଣଙ୍କୁ କହିଲେ, ଏବଂ ଚ୍ୟାଲେଞ୍ଜ କରୁଛୁ ଏ ରେଟ୍ରେ ଯଦି କିଛି ତଫାତ୍ ଅଛି ନା ଅଧିକ ରେଟ୍ରେ କିଣିଛନ୍ତି ସରକାର ଆପଣ ପ୍ରେସ୍ ନୋଟ୍ କରିବେ।